ନୂଆପଡ଼ାର ଜନାଦେଶ ଆସିସାରିଛି, ନୂଆପଡ଼ାବାସୀ ତାଙ୍କର ନେତାଙ୍କୁ ମଧ୍ୟ ବାଛି ସାରିଛନ୍ତି। ଏହାରି ଭିତରେ ଆମ ସହିତ ଅଛନ୍ତି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ଲଗାତାର ଭାବରେ ଆମେ ଯେତେବେଳେ କଥା ହେଉଥିଲୁ ତାଙ୍କର ପୋଷ୍ଟ ଆସୁଥିଲା, ସମାଲୋଚନା ହେଉଥିଲା, କିନ୍ତୁ ଇଏ ଜଣିଏ ନେତ୍ରୀ ଯିଏ ପ୍ରଥମେ କହିଥିଲେ ଏବଂ ବହୁ ପୂର୍ବରୁ କହିଥିଲେ ଯେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ ଏବଂ ଆଜି ତାହା ମଧ୍ୟ ପ୍ରମାଣିତ ହେଇଛି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ପ୍ରେଡିକ୍ସନ୍ ଯେ ତୃତୀୟ ସ୍ଥାନରେ ରହିବ, ଆଉ ଗୋଟେ କଥା ହେଉଛି ଯେ ଆପଣ କହିଥିଲେ ଟାଇଟାନିକ୍ ପରି ପୁରା ବୁଡ଼ିଯିବାର ସମ୍ଭାବନା ଆସିଲାଣି, ଇଏ ଆରମ୍ଭ ପ୍ରକ୍ରିୟା, ତେଣୁ ଇଏ ଆରମ୍ଭ ହେଇଗଲା ବୋଧହୁଏ। ଦେଖନ୍ତୁ, ପ୍ରକ୍ରିୟାଟା 2024 ମସିହାରୁ ଆରମ୍ଭ ହେଇସାରିଥିଲା, ନିଆଁଟା ଜଳୁଥିଲା, ସେଥିରେ ଏଇ ଉପନିର୍ବାଚନ ଆଉ ଟିକେ ଘିଅ ଢାଳିଦେଲା। ମୁଁ ତ ଦୀପାବଳି ପୂର୍ବରୁ କହିସାରିଥିଲି ଯେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ ଏବଂ ସେଇଟା ମୋର ପ୍ରେଡିକ୍ସନ୍ କୁହନ୍ତୁ ବା କାଲକୁଲେସନ୍ କୁହନ୍ତୁ, କୋଉଠି ନା କୋଉଠି ମୋ ହିସାବ, ମୋ ଅଙ୍କ ମୋତେ କହୁଥିଲା ଯେ ଯେଉଁ ବ୍ୟକ୍ତି ଜଣକ ନିଜ ନିର୍ବାଚନ ମଣ୍ଡଳୀରେ 30,000ରୁ ଅଧିକ ଭୋଟରେ ହାରିଛନ୍ତି, ସିଏ କେମିତି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଗ୍ରହଣୀୟ ହେବେ। ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ଯେଉଁ ପ୍ରକାର ଗୋଟେ ଡ୍ରାମା କଲେ ଯେ ଏଠି ମୋର ମାମୁଁ ଘର ଅଛି, ମୁଁ ତ ସେୟା ଲେଖିଥିଲି, ଯଦି ତମର ସେଠି ଅଛି ମାମୁଁ ଘର, କୁଆଡ଼େ ଗଲା ପ୍ରଥମାଷ୍ଟମୀ ଭାର? ତ ଆଜି ପର୍ଯ୍ୟନ୍ତ ସିଏ ଦେଖେଇ ବି ପାରିଲେ ନାହିଁ ଯେ ସେ ମାମୁଁ ଘରର ଆଡ୍ରେସଟି କୋଉଠି, ନିର୍ବାଚନ ସରିଗଲା ପଛେ। ଏବଂ ତୃତୀୟ କଥା, ଗୋଟେ ପଶ୍ଚିମ ଓଡ଼ିଶାର ନାରୀ ନେତ୍ରୀ ହେଇ ମୋ ସମ୍ପର୍କରେ ଯେତେବେଳେ ଅନ୍ୟ ନେତାମାନେ ସବୁ ଅପଶବ୍ଦ ବ୍ୟବହାର କରୁଥିଲେ, ସେତେବେଳେ ସେ ସାଇଲେଣ୍ଟ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ବିଭିନ୍ନ ପ୍ରକାର ଶବ୍ଦ କହି ଆକ୍ଷେପ କରିଥିଲେ, କିନ୍ତୁ ଆଜି ନୂଆପଡ଼ାବାସୀ ତାଙ୍କୁ ମିଛେଇ ଏବଂ ପରଦେଶୀ କହିକିରି ପ୍ରତ୍ୟାଖ୍ୟାନ କରିଦେଲେ। ଏବଂ ଟାଇଟାନିକ୍ ବୁଡ଼ିବା କଥା ଆଜ୍ଞା, ଟାଇଟାନିକ୍ରେ ଯେଉଁ ଛିଦ୍ର ହେଇଥିଲା ସେଇଟା 24 ମସିହାରୁ ଆରମ୍ଭ ହେଇଥିଲା ଏବଂ ଆସ୍ତେ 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 ପାଣି ପଶୁଛି। ଏବେ ବି ଲୋକେ ସେଟା ଗ୍ରହଣ କରୁନାହାନ୍ତି, ମାନେ ଆମର ନେତାମାନେ ସେମାନେ ଏବେ ବି ଭାବୁଛନ୍ତି ଯେ କ୍ୟାନ୍ସରର ଟ୍ରିଟମେଣ୍ଟଟା ବୋଧେ ଆଣ୍ଟିବାୟୋଟିକ୍ ଦେଇଦେଲେ ଛାଡ଼ିଯିବ, କିନ୍ତୁ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁକି ଯେ କେମୋଥେରାପି ଦରକାର, ରେଡିଏସନ୍ ଦରକାର, ସେଇଟା ତାଙ୍କର ନଲେଜରେ ବୋଧେ ନାହିଁ। କେମୋଥେରାପି ରେଡିଏସନ୍ କ'ଣ ଏଇ ଅଣ ଓଡ଼ିଆ ଲୋକଙ୍କୁ ପାର୍ଟିରୁ ସମ୍ପୂର୍ଣ୍ଣ ଏଠୁ ଆଉଟ୍ କରିବ, ଓଡ଼ିଶାରୁ ଆଉଟ୍ କରିବ, ତାପରେ ଯାଇକି ତମେ ରିଭାଇଭ୍ କରିବାର କଥା ଭାବିବ। ଆଉ କେବଳ ବଡ଼ ବଡ଼ ସଭା ସମିତି କରି ଜଣେ ଆମର ନେତାଙ୍କୁ ନେଇକିରି ଏତେ କଷ୍ଟ, ଏତେ ମାନେ ଚାଲି ପାରୁନଥିଲେ, ତାଙ୍କୁ ନେଇକିରି ତୁମେ ସଭା ସମିତି କଲ, ଲାଜ ଲାଗିଲାନି ଆଜ୍ଞା ଏମାନଙ୍କୁ? ମାନେ ତମେ ଆଜି ବି ତାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛ? ମୋର କଥା ହଉଛି ଏମାନେ ଜାଣିଥିଲେ ଏଭଳି ବିପର୍ଯ୍ୟୟ ହବ, ତଥାପି ନବୀନ ବାବୁଙ୍କୁ ନେଇକି ଗଲେ ସେଠି। ସେ ଅଣ ଓଡ଼ିଆ ଜଣକ ପ୍ରମାଣ କରିବାକୁ ଚାହୁଁଥିଲେ, ଲୋକ ବହୁତ ଆଲିଗେସନ ଲଗେଇଲେ ନା, କହିଲେ ଯେ ମାନେ ଭିକେ ପାଣ୍ଡିଆନ ବୁଲିଲେ ବୋଲିକିରି 24ରେ ବିଜୁ ଜନତା ଦଳ ହାରିଲେ, ତ ସେଟା ତାଙ୍କ ଇଗୋକୁ ବାଧିଗଲା। ସେ ଆଉ ଗୋଟେ ଫର୍ମୁଲା କ୍ରିଏଟ୍ କଲେ, କହିଲେ ଆଚ୍ଛା ମତେ କହୁଛ ମୁଁ ବୁଲିଲି ବୋଲି ହାରିଗଲା, ଦେଖିବା ନବୀନ ବାବୁଙ୍କୁ ବୁଲେଇବା କେମିତି ଜିତୁଛ। ଏଇ ଇଗୋ ପାଇଁ ସେ ନବୀନ ବାବୁକୁ ଦୁଇ ଥର ହଇରାଣ କଲେ ଏବଂ ପବ୍ଲିକ ମାନଙ୍କ ସାମ୍ନାରେ ଗୋଟେ ସହାନୁଭୂତିର ପାତ୍ର କରିଦେଲେ ଆଜ୍ଞା, ଯାହାକୁ ପବ୍ଲିକ ରେସ୍ପେକ୍ଟ କରୁଥିଲେ, ଯାହାକୁ ସମ୍ମାନ ଦଉଥିଲେ ଏବଂ ସର୍ବୋଚ୍ଚରେ ରଖିଥିଲେ, ସେ ଗୋଟେ ସହାନୁଭୂତିର ପାତ୍ର ହେଇଗଲେ କେବଳ ସେ ଅଣ ଓଡ଼ିଆ ପାଇଁ। ଆଜ୍ଞା ଦୟା ଦେଖିଲେ ଯେ ଲୋକ ଦୟା କିନ୍ତୁ ଭୋଟରେ କନଭର୍ଟ ହେଲାନି। ମୁଁ ଆଜ୍ଞା ଆପଣଙ୍କ ପୋଡକାଷ୍ଟରେ, ଓଡ଼ିଶା ରିପୋର୍ଟର ପୋଡକାଷ୍ଟରେ କହିଥିଲି ନବୀନ ବାବୁ ଯାଉଛନ୍ତି, ଲୋକ ହଉଛନ୍ତି, କିନ୍ତୁ ସେଟା କ୍ରାଉଡ ପୁଲିଂ ହଉଛି, ସେଟା ଭୋଟରେ କନଭର୍ଟ ହବ ନାହିଁ ବୋଲିକିରି ମୁଁ କହିଥିଲି ଆଜ୍ଞା। ମ୍ୟାଡ଼ାମ, ମୋର ସିଧା ଜାଣିବାର କଥା ଯେ ଏଭଳି ବିପର୍ଯ୍ୟୟ ପରେ ନୂଆପଡ଼ାରେ ଏଥିପାଇଁ ଭିକେ ପାଣ୍ଡିଆନ ହିଁ ଦାୟୀ। ଭିକେ ପାଣ୍ଡିଆନ ହିଁ ହଉଛନ୍ତି ସେଇ କ୍ୟାନ୍ସରର ମୂଳ, ସିଏ ହେଉଛନ୍ତି ସେଇ ଭାଇରସ। ଆଣ୍ଟିଭାଇରସ ଯଦି ବର୍ତ୍ତମାନ ସିଷ୍ଟମରେ ଲୋଡ୍ କରା ନଯାଏ ତାହେଲେ ସିଷ୍ଟମ ପୁରା କରପ୍ଟ ହେଇସାରିଲାଣି, ଆଉ ସିଷ୍ଟମକୁ କେହି ଉଦ୍ଧାର କରିପାରିବେ ନାହିଁ। ଆମେ ଦେଖିଲୁ ଏତେ ବଡ଼ ବଡ଼ ନେତା ସେଠି ଗଲେ, ପ୍ରଚାର ହେଲା, ସଭା ସମିତି ହେଲା, ବବି ଦାସଙ୍କ ଠାରୁ ଆରମ୍ଭ କରି ଦେବୀ ମିଶ୍ର, ଅରୁଣ ସାହୁ, ସବୁ ବିଧାୟକ ପଳେଇଲେ। ଏ ସମସ୍ତେ କଣ ଭିକେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ? ଆଜ୍ଞା, ମୁଁ ଯେତେବେଳେ କଲେଜ ନିର୍ବାଚନରେ ଡ୍ରାମାଟିକ୍ ସେକ୍ରେଟାରୀ ବା ପ୍ରେସିଡେଣ୍ଟ ହେଉଥିଲି, ଏମାନଙ୍କ ଭିତରୁ କିଛି ଜଣ ଆଜ୍ଞା ସେତେବେଳେ ମନ୍ତ୍ରୀ ଥିଲେ। ମାନେ ଭାବନ୍ତୁ ଗୋଟେ ଜେନେରେସନର ଗ୍ୟାପ୍। ଯଦି ଆଜ୍ଞା ମୋର ସାହସ ଅଛି, ମୁଁ କହିପାରୁଛି, ଏମାନେ କାହିଁ କହିପାରୁନାହାନ୍ତି? ଯୋଉଦିନ ପ୍ରାର୍ଥୀ ଡିକ୍ଲାର ହେଲା ସବୁ ଆଜ୍ଞା ଫୁସୁର ଫାସୁର ଟୁପୁର ଟାପୁର ହେଇଗଲେ, ଆଙ୍କୁ କଣ ପ୍ରାର୍ଥୀ କରାଗଲା, ଗସିପ୍ କଲେ। ମତେ ବି ଫୋନରେ କିଛି ଜଣ କହିଲେ ଆଜ୍ଞା ଯଦି ଏପରି ଗସିପ୍ କରିପାରୁଛ, ଫୋନରେ କୁହାକୁହି ହେଇପାରୁଛ, ତୁମେ ଡାଇରେକ୍ଟ ଯାଇକିରି ନବୀନ ବାବୁକୁ 15 ଜଣ ଦେଖା କରିକି କହିଲନି ନାଇଁ ଆଜ୍ଞା ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବାନି, ଆମେ ଜଣେ ଲୋକାଲ ଲୋକଙ୍କୁ ପ୍ରାର୍ଥୀ କରିବା, କହିପାରିଲନି ତ କାହିଁକି ସେତେବେଳେ ଚୁପ୍ ରହିଲ? ଏ ଚୁପ୍ ରହିବା ପଛର କାରଣ କଣ? କୋଉ ପ୍ରେସରରେ ତୁମେ ମାନେ ଚୁପ୍ ରହୁଛ? ମାନେ ଏବେ ବି ଡରୁଛନ୍ତି, ଏବେ ବି ତାଙ୍କ କଥା ମାନୁଛନ୍ତି? ଧନ୍ୟ କହିବେ ଆଜ୍ଞା, ଚେଇଁ ଶୋଇଥିବ ଯିଏ ତାକୁ ଜଗେଇବ କିଏ? ଏମାନେ ଜାଣି ଶୁଣି ନିଜ ସିଷ୍ଟମଟାକୁ ନଷ୍ଟ କରୁଛନ୍ତି ଏବଂ ତାଙ୍କର ପର ଜେନେରେସନ ଯେଉଁମାନେ ଏଇ ଛାମୁଆ ସଂଗଠନ ମାନଙ୍କରେ ଅଛନ୍ତି, ଯେଉଁମାନେ ଆକୁ କ୍ୟାରିୟର କରିବା ପାଇଁ କି ବିଜୁ ଜନତା ଦଳକୁ ଆସିଥିଲେ ଯେ ଆମେ ବିଜୁ ଜନତା ଦଳରେ ଗୋଟେ ପଲିଟିକାଲ କ୍ୟାରିୟର କରିବୁ, ସମସ୍ତଙ୍କ କ୍ୟାରିୟରରେ ଆଜ୍ଞା ଏମାନେ ତାଲା ପକେଇକି ବର୍ତ୍ତମାନ ଛାଡ଼ିଦେଲେ। ମ୍ୟାଡ଼ାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋର ଯେ 2024 ସାଧାରଣ ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ଏଭଳି ପରାଜୟ ହେଲା, 51ଟି ସିଟ୍ ପାଇଲା, କିନ୍ତୁ ବର୍ତ୍ତମାନ ନକ୍ସା ବଦଳିଲା, ଗୋଟିଏ ସିଟ୍ ହାତରୁ ଗଲା, 50 ସିଟ୍ ରହିଲା। କିନ୍ତୁ କଥା ହେଉଛି ଯେ ଇଏ ଉପନିର୍ବାଚନ ଥିଲା ଯେ ଏଠି ଟେଷ୍ଟ ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକପ୍ରିୟତା ବଢ଼ିଛି କି ନାହିଁ, କି ନବୀନ ବାବୁ ହାରିଥିଲେ ମଧ୍ୟ ତାଙ୍କୁ ଲୋକ ଝୁରୁଛନ୍ତି କି ନାହିଁ, ଆଉ ଥରେ ଶାସନ ଗାଦିକି ଆଣିବା ପାଇଁ ଚାହୁଁଛନ୍ତି କି ନାହିଁ, ଏବଂ କଂଗ୍ରେସ କଥା ଅଲଗା ମଧ୍ୟ। ତେଣୁ ଇଏ ଏଥିରୁ ପ୍ରମାଣିତ ହେଲା ଯେ ନବୀନ ବାବୁଙ୍କର ସେ ଛବି ଆଉ କାମ କରୁନାହିଁ। ନବୀନ ବାବୁଙ୍କୁ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି। ହୃଦୟରେ ନବୀନ ବାବୁଙ୍କ ପ୍ରତି ଅଜସ୍ର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଅଛି, ସେଟା କେବେ ମଉଳି ଯିବ ନାହିଁ। କିନ୍ତୁ ଲୋକ ଜାଣିଛନ୍ତି ଯେ ଆମେ ନବୀନ ବାବୁକୁ ଭୋଟ ଦେଲେ ତ ଅଲ୍ଟିମେଟଲି ସେ ଅଣ ଓଡ଼ିଆ ଶାସନ କରିବ। ସେ ଅଣ ଓଡ଼ିଆକୁ ତ ଏଇ ସ୍ନେହାଙ୍ଗିନୀ ଚୁରିଆ ମ୍ୟାଡାମ କହିଥିଲେ ଇଏ ହେଉଛନ୍ତି ନବୀନ ବାବୁଙ୍କର ମାନସ ପୁତ୍ର। ଏ କଥା କଣ ମିଡିଆରେ, ସୋସିଆଲ ମିଡିଆରେ ଲୋକମାନେ ଜାଣିପାରୁନାହାନ୍ତି? ଲୋକମାନେ ଆଜ୍ଞା ଠିକ ଜାଣିଛନ୍ତି। ଏବଂ ଆମର ସମ୍ବିଧାନ ଯେତେବେଳେ ଲେଖା ହେଇଛି, ଆମେ ସେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସବୁବେଳେ ଜନାଦେଶକୁ ଆମେ ରେସ୍ପେକ୍ଟ କରିବା ହେଉଛି ଆମର ସର୍ବୋଚ୍ଚ କାମ। ଏବଂ ଜନାଦେଶ ଆଜି ମାନେ ଜନସାଧାରଣ ତାଙ୍କର ମତାମତ ଦେଲେ ଯେ ଏଇଠି ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ସେ ଜଣେ ମହିଳା କ୍ୟାଣ୍ଡିଡେଟ୍ ହେଇଥିଲେ ଟି, ଯେତେବେଳେ ମୋ ଉପରେ ବିଭିନ୍ନ ପ୍ରକାର ଲାଞ୍ଛନା ଲଗାଉଥିଲା ସେ କୋଉଠି ଥିଲେ? ଏବଂ ପଶ୍ଚିମ ଓଡ଼ିଶାରେ ଦେଖିବେ ଆଜି ନୂଆପଡ଼ାରେ ଅଧିକ ମହିଳା ଭୋଟର ଭୋଟ ଦେଇଛନ୍ତି ଏବଂ ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିରୁ କଣ ପ୍ରମାଣିତ ହେଉଛି? ମହିଳାମାନେ ସେ ମହିଳାଙ୍କୁ କେବେ ଗ୍ରହଣ କରନ୍ତି ନାହିଁ ଯିଏ ଅନ୍ୟ ମହିଳା ଜଣେ ବିପଦରେ ପଡ଼ିଲା ବେଳେ ତାକୁ ସାହାଯ୍ୟ କରେ ନାହିଁ। ଓକେ ମ୍ୟାଡ଼ାମ, ଆପଣଙ୍କ ଇଏ ପ୍ରେଡିକ୍ସନ ତ ସତ ହେଲା, ତୃତୀୟ ସ୍ଥାନରେ ବିଜେଡି ରହୁଛି। ତେଣୁ ଆପଣ ଇଏ ଯୋଉ ପ୍ରେଡିକ୍ସନ କରିଛନ୍ତି ଯେ ବିପର୍ଯ୍ୟୟ ଆରମ୍ଭ ହେଇଗଲାଣି ଏବଂ ପୁରା ଦଳରୁ ସବୁ ନେତା ଯିବେ ଏବଂ ଦଳ ପୁରାପୁରି ଯିବ, ମୂଳପୋଛ ହେଇଯିବ ଓଡ଼ିଶାରୁ, ତେଣୁ ଇଏ ସତ ହବାକୁ ଯିବ ନା ନାହିଁ? ମୁଁ ତ ଆଜ୍ଞା ମାନେ ଭାଗ୍ୟ ଭବିଷ୍ୟତ ଦେଖେ ନାହିଁ, ମୁଁ ମୋର କାଲକୁଲେସନ ପଲିଟିକାଲ ଇନଷ୍ଟିଙ୍କ୍ଟରୁ କହେ। ମୁଁ ମୋର କଥା ହେଲା ଯଦି ଜଣେ ନ ସୁଧୁରିବ, ଗୋଟେ ପିଲା ମ୍ୟାଥମେଟିକ୍ସରେ ଫେଲ୍ ହେଉଛି, ତାକୁ ଯଦି ଆମେ ମ୍ୟାଥ ଟ୍ୟୁସନ ନ ଦେଇ କେବଳ ସାହିତ୍ୟ ପଢେଇବା, ସେ କ'ଣ ମ୍ୟାଥରେ ପାସ୍ ହବ? ବେସିକ୍ କନସେପ୍ଟ ହେଲା ଆମେ ଯୋଉଥିରେ ୱିକ୍ ଅଛୁ, ଲୋକ ଯୋଉଟାକୁ ଭଲ ପାଉନାହାନ୍ତି ସେଇଟାକୁ ଆମକୁ ଦେଖିବାକୁ ପଡିବ। ଆଉ ଏଠି ଆମ ସ୍ୱାର୍ଥ କ'ଣ ଯଦି ଆମେ ପ୍ରାୟୋରିଟି ଦବା, ଲୋକ କ'ଣ ଚାହୁଁଛନ୍ତି ସେଇଟାକୁ ଯଦି ପ୍ରାୟୋରିଟି ଦବା ନାହିଁ, ତାହେଲେ ଆଉ ଦଳ କେମିତି ଆଗକୁ ଉଧେଇବ ଆଜ୍ଞା? ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଯେ ନୂଆପଡ଼ାର ଜନାଦେଶ ଆସିଛି, କିନ୍ତୁ କଥା ହେଉଛି ବିଜୁ ଜନତା ଦଳର ଯୋଉ ପୋଜିସନ ରହିଲା ଏବଂ ଆଗାମୀ ଭବିଷ୍ୟତକୁ ନେଇ ଯୋଉଭଳି ଆକଳନ କରିଛନ୍ତି ମ୍ୟାଡ଼ାମ ଶ୍ରୀମୟୀ, ସେଇଭଳି ଭାବରେ ଆମେ ଦେଖିବା ଯେ ନବୀନ ବାବୁଙ୍କୁ ନେଇ ପ୍ରଚାରରେ ବୁଲେଇବା ଏବଂ ଭିକେ ପାଣ୍ଡିଆନ 24ରେ ବୁଲୁଥିବା ସମୟରେ ପରାଜୟ ହେବା ପରେ ଇଏ ଗୋଟିଏ ନବୀନ ବାବୁଙ୍କୁ ନେଇ ସେଠି ବୁଲେଇବାର ଇଏ ଗୋଟେ ଚାଲର କଥା ମଧ୍ୟ ସେ କହୁଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ବେଳ ଥାଉଁ ଯଦି ନିଜକୁ ନସଡ଼ା ଯାଏ, ଅର୍ଥାତ୍ ବିଜୁ ଜନତା ଦଳ ତାକୁ ଯଦି ନିଜକୁ ରେକ୍ଟିଫାଏ ନ କରେ, ତେବେ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ତ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଆଗକୁ କ'ଣ ଚିତ୍ର ରହିବ ତା ଉପରେ ମଧ୍ୟ ବେଶ ନଜର ରହିଛି ଆମର। ଭୁବନେଶ୍ୱର କ୍ୟାମ୍ପସ ସରୋଜଙ୍କ ସହ ସିମ୍ପଲ ନାୟକ, ଓଟିଭି।